ପୂଜାର ଢଙ୍ଗ ହେଲା ସେଇଟା ଢଙ୍ଗ ମାନେ ଠାକୁର ଉଠି ପଳେଇବେ ଏଭଳି ପୂଜା କଲେ ତମ କଲୋନୀ ଆଖପାଖ ଯେତେବେଳେ ଲୋକ ଶୁଣିବେ ସେ କହିବେ ଏଭଳିଆ ଦାଣ୍ଠିଆ ନନା କିଏ କିଏ ଘର ପ୍ରତିଷ୍ଠାକୁ ଡାକିବ କିଏ ଗଣେଶ ପୂଜାକୁ ଡାକିବ କିଏ ସରସ୍ୱତୀ ପୂଜାକୁ ଡାକିବ ଇଏ କଣ ନନା ତମେ କଣ ପୂଜା କରୁଛ ନା କଣ ସକାଳୁ 12 ଜାଗା 13 ଜାଗା ପୂଜା କରି ସାରିକି ଘିଅ ମିଅ ସବୁ ହେଇକି ଧିଅ ହାତ କୁଣ୍ଡେଇ କାଣ୍ଡେଇ ହଉଛି ତୁ କଣ ଜାଣିବୁ କଣ ଆରେ ମୋ ପଇତା କାହିଁ ଏଇଟା କଣ କି ଇଏ ହେ ଆମ ନାତି ଟୋକା ଏତେ ଖେଚଡ଼ ପଇତାଟାକୁ ବୋଧେ ଖେଳୁ ଖେଳୁ ନେଇଗଲା ପ୍ୟାଣ୍ଟ ଡୋରଟାକୁ ଦେଖୁନା କାଟିକି ପକେଇ ଦେଇଛି ଛାଡ଼ିବିନି ମୁଁ ତାକୁ ହ୍ୟାଲୋ ଶାନ୍ତି ଦେଖିଲ ସେ ଘୁମ ପାଖରେ ପଇତାଟା ପଡ଼ିଥାଉ ଟିକେ ତମେ ଖାଲି ପୂଜା କରୁଥାଉ ମୁଁ ଖାଲି ଆଉଛି ମୁଁ ଯଦି ପୂଜା ଜାଣିଥାଏ ତମକୁ କାହିଁ ଡାକିଥାନ୍ତି ଏଇ ମୂର୍ଜ ଟିକେ ଆଉ ଟିକେ ପକଉଥାଉ ମୁଁ ଆଉଛି ଭଗବାନ ନନା ଶୁଣ ଶାନ୍ତି ନନା ନମସ୍କାର ଠାକୁର କାହାନ୍ତି କହ ମତେ ଠାକୁର କାହାନ୍ତି କହ ଠାକୁର କୋଉଠି ଅଛନ୍ତି ର ମୋବାଇଲରେ ଟିକେ ଫ୍ଲାସ୍ ମାରେ ଆଗେ କୋଉଠି ତୁ ଜାଣିକି ଠାକୁର ଜାଣିକି ଭୋଗରାଗ ଟିକେ କର ଟିକେ ଆତ୍ମା ଶାନ୍ତି ହବ ଭଗବାନ ଶାନ୍ତି ହବ ଘର ଶାନ୍ତି ହବ ଓମ୍ ମରୁଅସ୍ତ ଦଶ ଭିତରୁ ପାଣି ବୋଧେ ନାହିଁ ଚଳିଯିବ ଆଉ କିଏ କଷ୍ଟ କରିବ କାରଣ ଦୁନିଆ କାମ ଓମ୍ ଜଳ ଓମ୍ ଠେକି ଓମ୍ ସେ ମନ୍ତ୍ର ଓମ୍ ଠେକି ଓମ୍ ଜଳ ଆୟ ଓମ୍ ଜଳ ପଇଲା ତ ଜଳ ପକେଇବ ଉପରେ ଆଉ ଥଣ୍ଡା ହେଇ ଜଳଟା କେମିତି ପକଉଛ ମାନେ ସତରେ ପକଉଛି କହିଲେ ନା ମନ୍ତ୍ରରେ ଜଳ ପଇଲା ପବିତ୍ର କରିବୁନି ଓମ୍ ପବିତ୍ର ଧ ବାଗେଇକି ଧ ଭାଙ୍ଗିଯିବ ନହେଲେ ବାସ୍ ଏଠି ତ ହଁ କଣ ହେ ଭଗବାନ ହେ ଆମ ବୁଢ଼ୀମା ଦେହ ଖରାପ ମୁଁ ଖାଲି ଯାଉଛି ନନା ମୋର ଛାଡ଼ି ଦେଇଯା ନନା ହେ ଶୋଇ ବୋଇଲାଣି ମତେ ଲାଗୁଛି ଆ ଲାଗି ଗୋଟେ ପୂଜା କରିବାକୁ ପଡିବ ହଁ ଦେବ ଓ ସେ ଥାଉ ଗୋଟେ ଭୋକ କଲାଣି ଆଉ ଗୋଟେ କଦଳୀ ଖାଇ କେତେବେଳେ ଯାଉଛ ପୂଜା କରିବନି ବୋଧେ ଏଇ ଦୀପ ନିଭିଗଲାଣି କଣ ଖାଉଛ ମୁଁ ପାନ ଖଣ୍ଡେ ଘରକୁ ଖାଇଛି ଦୀପଟା କାହିଁ ଲିଭେଇଦେଲ ହେ ଭଗବାନ ଆରେ ମୁଁ ଆଇଲା ବେଳକୁ ଲିଭି ଯାଇଛି ଭାରି ଅସୁବିଧା ପିଲା ଛୁଆଙ୍କର ବୋଧେ ପାଠ ହବନି ଦୀପ ମୁଁ ଲଗେଇ ଦଉ ସାଙ୍ଗେ ଓମ୍ ଅଗ୍ନି ଦେବାୟ ସ୍ୱାହା ଅଗ୍ନି ଦେବାୟ ନମଃ ଜଳିଲା ଦେଖିଲ ତ ନନା ହୋମ କାଠ କାହିଁ ମଲା ହୋମ କାଠ କାହିଁ ହୋମ କାଠ ତମେ ପୂଜା କରିବ ନା ମୁଁ କରିବି ଧର ତମ ହୋମ କାଠ ଧର କଣ ଦାନ୍ତ କାଟା ଦାନ୍ତ କାଠି ଆଉ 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 ଆମ୍ବ ଗଛ ଅଛି ବାତ୍ୟା ତ ଆଇଲା ସବୁ ଗଛ ବୃକ୍ଷ ଗଲା ଏଇଟା ବାପା ହଉଛି ଆମର ଶାରଳା ସୁନ୍ଦରୀ ଗଛର ଡାଇ ଖଣ୍ଡେ ସେଇଥିରେ ଚଳେଇଦବା ଆକୁ ଆମ୍ବ କାଠ ମନ୍ତ୍ର କରିକି ମୁଁ କରିଦେବି ଧର ହିରର ବହୁତ ବଡ଼ ପଳେଇଲା ନା ବେଶୀ ବଡ଼ ହେଇଯାଉଛି ରଖିଦିଅ ଏଇଥିରେ କରିଦିଅ ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍ ବର୍ତ୍ତମାନ ଆସ୍ଥାନ ପୂଜା ହେଇଗଲା ବର୍ତ୍ତମାନ ଆମର ହଉଛି ମୁଖ୍ୟ ହଉଛି ମୁଖା ଖୋଲା ହବ ସେ ଫୋନ ରଖିଲେ ବନ୍ଦ କରିକି ହ୍ୟାଲୋ ହଁ ହଁ ମୁଁ ରାସ୍ତାରେ ପାନ ଖଣ୍ଡେ ଖାଉ ଦୋକାନରେ ଅଛି କୋଉଠି ତ ପୂଜା କରୁଛ ରାସ୍ତାରେ ମନା କରୁଛ ଏଇ ବାଲି ଆଣିକି ଖାଲି ଆମ ଡାଳ ଦି ଖଣ୍ଡ ଭାଙ୍ଗୁଥା ମୁଁ ଯାଇ ପହଞ୍ଚୁ ସାଙ୍ଗେ ସାଙ୍ଗେ ପହଞ୍ଚ ଖାଲି ବଡ଼ ପାଟି ଗୋଟା କରୁଛି ସରଜା ଦିଦି ଭଳିଆ ନହେଲେ କିଛି ଶିଖିନି ହଁ ଚାଲ କୁଆଡ଼େ ଫୁଲ ଧର ଇଏ କାହିଁ ଇଏ ମାନେ ତ ଆଙ୍ଗୁଠି ବା ଅଛି ଆଗରେ ଯୋଉ କୁଶବଟୁ ପିନ୍ଧା ହୁଏ ପୂଜା ପୂର୍ବରୁ ମୁଁ କଣ ପ୍ରଥମେ ପୂଜା କରୁଛି ନା କଣ ଡାକୁଥିଲି ମନା କରୁଛି ମତେ ସେ ଆରେ କୁଶବଟା ଦେଇଥିଲ ଶାନ୍ତି ବଡ଼ ଜିନିଷଟା ତ ଗାଈ ଖାଇ ଦେଇ ଛାଟି କାହିଁ ରଖୁ ତୁ ଛାଟି କାହିଁକି ଆରେ ଇଏ କଣ କରୁଛ ଅଣ୍ଡାଳ ଆରେ ତୁ ଏଇ ମୁଁ ରାଗିକି ତାପରେ ତମ ଇଏଟା ଭାଙ୍ଗିଦେଲି ମନା କରୁଛି ଆକୁ ଆଣି ଆଣି ମତେ ରେକି ଦେଇଦେଲା ସମସ୍ତେ କହିଲେ ସେଇ ନନା ଭଲ ଏ ବାବା ତୁ ଟିକେ ପୋଛାପୋଛି କରୁଥା ମୁଁ ଖାଲି ଟିକେ ଆଉଛି ପୁଣି ନନା ତ କରୁଥିଲୁ
8ଟାରୁ 12ଟା ହେଇଗଲା ଆସିଲେ ନାହିଁ। ହଉ କେତେବେଳେ ଆସୁଛୁ? ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ତୁମେ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ଶଙ୍ଖ ଫୁଙ୍କ। ଶଙ୍ଖ ଫୁଙ୍କନି କି ଭଗବାନ, ଶଙ୍ଖ ଟୋଟାଲି ଫୁଙ୍କନି ମୋ ଘରେ, ମୋ ସ୍ତ୍ରୀ ଉଠିଯିବ। ତ ସ୍ତ୍ରୀ ଆଗ ନା ଠାକୁର ଆଗ? ନାଇଁ ମୋ ସ୍ତ୍ରୀ ଆଗ ନା, ନହେଲେ ଛାଚୁ ମୁଣ୍ଡରେ ପିଟିବ ମତେ ନା। ଭଲରେ ବାପ। ଖାଉ ସେମିତି ରଖ। ଦିଆସିଲି ଆଣ। କ'ଣ କରିବ? ଧୂପ ନଗେଇବି। ଜମାନୁ ମୋର ଆତ୍ମା ଅଛି, ଚଳେଇ ଦିଅ ସେମିତି। ଧୂପ ନାଗିବ? ଧୂପ ଲାଗିବନି। ବଢିଆ ହେଲା, ଠିକ ଅଛି। ଏମିତି ଆମର ଗରାଖ ଦରକାର। ହଉ ଦୀପ ଲଗେଇବା, ଜଡ଼ା ତେଲ। ନାଇଁ ନାଇଁ ଦୀପ ଲଗାନି, ଦୀପ ଲଗାନି ଭଗବାନ, ଦୀପ ଲଗାନି। ଦୀପ ଯୋଗୁରୁ କମ କାଣ୍ଡ ହଉଛି ମୋର ଧର ଚାଳ ଘର ଜଳିଗଲା, ଦୀପ ଲଗେଇକି କ'ଣ କରିବି? ଥାଉ ଥାଉ ସେମିତି ଚଳେଇ ଦିଅ। ହଁ ଖାଲି ଫୁଲ ଜିନିଷ ଦିଅ। ତାହେଲେ ଦୀପ ଧର, ଏଠି ସଳିତା ରହିଲା, ଦିଆସିଲି ମରା ହେଲା, ବୁଲିଲା ଆଉ କ'ଣ? ଓ ସଇଲା ବାସ୍। ନଡ଼ିଆ ପଡ଼ିଲନି? ନଡ଼ିଆ ପଡ଼ିବ? ହଁ। ହ୍ୟାଲୋ, ହଁ ଏଇ ମୁଁ ଯାଉଛି। ଫେରେ ନନା ଶୁଣ, ତୁ ହୋମ କରୁଥା, ମୁଁ ଆଉଛି। ମୁଁ ହୋମ କରିବି? ଗଣପତି ହବା ଆମ ହେ। ହଁ ହାତରେ ଫୁଲ ଧର, ଫୁଲ ଧର। ହଁ ଆଖି ବୁଝ। ଓಂ ଖର୍ବସ୍ତୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନମଦଂ ଦଲୁତ ମଧୁ ବ୍ୟାଲୋକ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଚାରିତାରିଂ ରୁଦ୍ଧିର ସିନ୍ଦୁର ଶୋଭାକରଂ ବନ୍ଦେ ଷୋଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ। ଓಂ ଗଣପତେ ନମଃ, ଓಂ ଗଣପତେ ନମଃ, ଗଣପତେ ନମଃ। ଫୁଲ ପକାଅ। ହେ ରଖିଲ। ଆବେ ମୁଁ ଏଠି ଫୋନରେ ଜଣକୁ ପୁଷ୍ପାଞ୍ଜଳି କରଉଛି। ମତେ କହିଲ ଫୁଲ ପକା, ମୁଁ ଫୁଲ ପକେଇଲି। ଆରେ ତମେ ଫୋନରେ ପୂଜା କରିବା, ଏଠି କାଇଁ ଆସିଛ? ଆରେ ମୁଁ ଏଇ ଆସି ଗୋଟେ ପୂଜା ସାରିଦେଲି ନା ନାଇଁ? ନା ତମେ ଜମା ଭଲ ଲୋକ ନୁହଁ। ବେକାର କଥା। କଣ ବେକାର କଥା ନୁହଁ? ମୁଁ ଜମା ତମକୁ ରାଜି ନଥିଲି ଆଣିବା ପାଇଁ। ଶାନ୍ତି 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 ଯିବା। ଆଚ୍ଛା ଚକ୍ଷୁଦାନ କରିଦବା। କଣ? ଆସ, କୁଆଡେ ପଳଉଛ? ଚକ୍ଷୁ ଦାନ କଣ? ଶୁଣ, ମୁଁ ମଲା ପରେ ଯାଇ ଯାହାକୁ ଚକ୍ଷୁ ଦେବି ମୁଁ କଣ? ଆରେ ମୂର୍ଖ, ତମେ ନୁହଁ, ଠାକୁରଙ୍କର ଚକ୍ଷୁଦାନ କରାଯିବ। ମୁଁ ଡରିଗଲି। ମୁଁ କହିଲି ମୋ ଆଖି ଦିଟା ତାଡ଼ିକି ନେଇଯିବ ନା କଣ? ନାଇଁ ନାଇଁ, ତମେ ଯୋଉଭଳିଆ ଲୋକ ଅସମ୍ଭବ କିଛି ନୁହଁ। ମୁକା କଲ। ମୁଁ ଖୋଲିବି? ହଁ କିଛି। ଓಂ ନମଃ, ଓಂ ଗଣପତେ ନମଃ, ଓಂ ଓಂ ନମଃ ଶିବାୟ। ଓಂ ତମେବ ମାତାଶ୍ଚ ପିତା ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଓಂ ଗଣପତୟ ନମଃ, ଓಂ ସାଡ଼ୁ ଗନା। ଓಂ ନମଃ, ଓಂ ନମଃ, ଓಂ ଗଣାଧିପତେ ନମଃ, ଓಂ ସରସ୍ୱତୀ ଦେବୀ ନମଃ, ଓಂ ଇନ୍ଦ୍ରଦେବାୟ ନମଃ। ତୁମ ନାମ କ'ଣ? ବାପାଙ୍କ ନାମ କ'ଣ? ତୁମର ଗୋତ୍ର କ'ଣ? ବୟସ କେତେ? ସବୁ ନେଇଯାଉଛି। ଭଲ ପଟା ଆଧାର କାର୍ଡ ଦେଖିକି କହିଦେବି ଆଉ। ତମେ ତାପରେ ପଚାରୁଛ? ମୁଁ ଏଠି କ'ଣ ମାନେ ଏଇଟା କ'ଣ ଭୋଟ କେନ୍ଦ୍ର? ତୁମ ନାମ କ'ଣ କୁହ? ସହଦେବ ଭୂୟାଁ। ସହଦେବାୟ। ତାଙ୍କ ପିତାଙ୍କ ନାମ? ତାଲବେଶ ସହଦେବ ଭୂୟାଁ। ତାଙ୍କ ପିତାଙ୍କ ନାମ? ମୁଦ୍ନେ ସହଦେବ ଭୂୟାଁ। ତା ବାପାଙ୍କ ନାମ? ତା ଫୁଲ ଖସିଲା ବୋଧେ। ଦେଖିଲୁ ବାପା, ଦେଖିଲୁ? ତମ ପୂଜାରେ କାଢ ଅଛି ଆଉ। ଭାଇ ଶୁଣ, ତମ ବାପାଙ୍କ ନାଁ ତାଲବେଶ ସହଦେବ, ଜେଜେଙ୍କ ନାଁ ହଉଛି ମୁଦ୍ନେଶ। ହଁ ତମ ନା? ମୋ ନାଁ ଦନ୍ତେଶ। ତମର ଏଇଟା ବଂଶ ନା ଯୋଉ ବର୍ଣ୍ଣବୋଧ? କୁଶବଟୁ କାହିଁ? କୁଶବଟୁ, ଆଙ୍ଗୁଠି ବଢାଅ। ଓମ୍ ବଟ ବୃକ୍ଷାୟ। ଏଇ ଯୋଉ ଝାଡୁ ହେଇଛି ସେଇଟା ତିଆରି ହଉଛି ନା କୋଉଥିରେ? ଝାଡୁଟା ଘର ଝାଡୁ ହେଇଛି। ଆମେ ଆଦେହରେ ଆଇଁଷ ମୁଣ୍ଡଳ ଅଇଁଠା ଖାଇକି ଝାଡୁ କରିଥିବୁ। ଆରେ ବାପା, ମରିଗଲେ ସବୁ ମାଟିକି ଯିବ, ଅସୁବିଧା କ'ଣ ଅଛି? ମୁଁ ତ ପବିତ୍ର କରିଦଉଛି। ଅପବିତ୍ର ପବିତ୍ରାୟ, ଅପବିତ୍ର ପବିତ୍ରାୟ। ଝାଳ ତ ଭାଙ୍ଗିଦେଲ, ପାଣି ପାଟି କାହିଁ କରୁଛୁ? ନାମାନି ବ୍ରହ୍ମା ନା ଘଣ୍ଟି କାହିଁ? ଘଣ୍ଟିଟା ପିଲା କୋଉଠି ଖେଳୁ ଖେଳୁ ହଜେଇ ଦେଇଛି। ମୂର୍ଖ, ତୁ ଟିକେ ଟିଙ୍ଗ ଟିଙ୍ଗ କହ। ମୁଁ ଟିକେ ମନ୍ତ୍ର ପଡ଼ିଗଲା ଟିଙ୍ଗ ଟିଙ୍ଗ କରୁଛୁ। ଘଣ୍ଟି ନାହିଁ ପାଟିରେ ଟିଙ୍ଗ ଟିଙ୍ଗ କରୁଛ? ଆଉ ଶଙ୍ଖ ନାହିଁ ବଜେଇ ଦଉନ ପାଟିରେ? ଦିଦି ଭାଇ ରାମ ଦେବତା ସ୍ୱାହା, ବୃନ୍ଦାବତେ ନମ। ଗଣେଶ ପୂଜା କରୁଛ, ଗଣେଶ ଉପରେ ଗୋଟେ ମନ୍ତ୍ର ନାହିଁ? ଆରେ ମୂର୍ଖ, ସବୁ ଠାକୁରଙ୍କୁ ପୁଣି ତ ବସେଇ ସବୁଠେ ଗୋଟେ ଗ୍ରାମ ଦେବତା। ଆଡୁ କଣ ନଡ଼ିଆ ବାଡ଼େଇ ଦେବ ନା କଣ? ମାର୍ବଲ ଫାଟିଯିବ। କଣ ନଡ଼ିଆ ଫଟେଇବ ନା? ବ୍ରାହ୍ମଣଙ୍କର ଇଏ ଦାନ,
ଇଏ କିଛି ପାଣି ଗୁଡ଼ା ନଷ୍ଟ ହବ ନା ବାପା ଏଇ ବାପା ନୂଆ ଟାଇଲ ପଡ଼ିଛି ବୁଝିଲୁ। ମନା କରୁଥିଲି ଆକୁ ଆଣିବିନି ମନା କରୁଥିଲି ମୋ ବାପା କହିଲା ସେ ବଢିଆ ନନା। ହୋମ କରିଦେବା ହୋମ କରିଦେବା। ହଁ କୋଉ ହୋମ କାଠ କାହିଁ? ଓମ୍ ଅଗ୍ନିଦେବାୟ ନମଃ ଓମ୍ ଅଗ୍ନିଦେବାୟ ନମଃ। ଇଏ କଣ ନନା? ହୋମ ସଇଲା। ଇଏ ହୋମ ହେଇଗଲା? ହଁ ବାପା ସେଡ଼ିକି କାଠ ଛାଡ଼ିକି ହୋମ। ଘିଅ କାହିଁକି ଏତେ ଏତେ ମାନେ ପୋଡ଼ିବୁ କାହିଁକି ସମୟ ନଷ୍ଟ କରିବୁ ଝାଲନାଳ ହବୁ ତୋ ହୋମ ସରିଗଲା। ହଉ ଆଉ ଥରେ ପୂଜା କରିବାକୁ ପଡ଼ିବ ମୂଳରୁ। ବାବା ମୁଁ ଆସିଲି। ଆଉ ଫଳ ଫଳ ତ କିଛି ଛଡ଼େଇଲନି? ସେ ଠାକୁରଙ୍କୁ ଟେକିଦେଲି ସେ କାହିଁ ଛଡ଼େଇବ ନଷ୍ଟ କାହିଁ ହବ ବୁଝିଲ। ପୂଜା ତ ସଇଲା ଏଇ ତମେ ପୁଷ୍ପାଞ୍ଜଳି ଦେଇନବ ମୋର ମନ ନାହିଁ ବାପା। ହେଇ ହେଇ କୋଉଠି ବାଜୁଛି ଏ ବାପା। ହ୍ୟାଲୋ ହଁ ହଁ ମୁଁ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ ପହଞ୍ଚି। ଏଇ ଶୁଣ ସେଥିରେ କ'ଣ ଅଛି ଫୁଲ ଧର ତମେ ନୁହଁ ଇଏ ହଁ ହାତ ଯୋଡ଼ ତମେ କାହିଁ ହାତ ଯୋଡ଼ିବ ତମେ ତ ଫୋନ୍ଟା ଧରୁଛ ହଁ ଓମ୍ ଗଣେଶ ବିଘ୍ନେଶ ଓମ୍ ଗଣେଶ ବିଘ୍ନେଶ ଓମ୍ ଗିରିଜାନନ୍ଦନ ପ୍ରଭୁ ଗିରିଜାନନ୍ଦନ ପ୍ରଭୁ। ଶୁଣ ଡାଲମା କରିବ 2 ବାଲ୍ଟି ଡାଲମା କରିବ 2 ବାଲ୍ଟି। ପାସ୍ ଧର 600 ଲୋକ ଖାଇବେ। ପାସ୍ ଧର 600 ଲୋକ ଖାଇବେ। ତମେ ସେଗୁଡ଼ା କହୁନ ମୁଁ ଆଡ଼େ କହୁଛି। ଆଉ ମୋତେ ଆଡ଼େ କହୁଛ ପୁଷ୍ପାଞ୍ଜଳି ଦେ ଅଧା ଛାଡ଼ି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ତମେ କାହିଁ ସେଗୁଡ଼ା ଲେଖୁଛ ମୁଁ ତମକୁ କହୁଛି କ'ଣ ରୋଷେଇ ହେବ ସେଇ ହିସାବଟା ତମକୁ ଦଉଛି ତମେ ତାଙ୍କ ଇଏ ଗୁଡ଼ା ଲେଖିଦେଲ। 40ଟା କାମ ଏକୁଟିଆ ଧରିଛି। ସରିଗଲାଣି ବା କ'ଣ ପକେଇ ଦିଅ। ହଁ ହଁ ସଇଲାଣି ହଁ ଏଠି ସଇଲାଣି 5ଟା ବାହାର କର। ହଁ କେତେ? ତମେ 500 ଖାଇ ତମେ 15,000 ଦେବ ଲୋକ ଏତିକି ଖାଇବେ ରୋଷେଇ ହେବ ଆଉ 5ଟା ବାହାର କର। ହଁ ଆସିବାଦ ନାହିଁ ଏପଟେ ହ୍ୟାଲୋ ହଁ ଶୁଣ ଆଶୀର୍ବାଦ ନାହିଁ ମୁଁ କାହିଁ ଡେରି କରୁଛି। ହଁ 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 ଆଉ ତୁମେ ରଖିଲ ଟିକେ ଗୋଟେ ଆଶୀର୍ବାଦ ଦେଇଦିଅ। ନନା ଭଲ କରି ଆଶୀର୍ବାଦ କର ଟିକେ। ହଁ ସେ ପୂଜା ସେ ବୁଝିପାରିଲ 10 ମିନିଟ୍ର ପୂଜା 15 ମିନିଟ୍ର ପୂଜା ହେବ 5 ମିନିଟ୍ର ହେବ କିଛି ନାହିଁ। ହଁ ଓମ୍ ଦାତାଙ୍କର ମଙ୍ଗଳ ହଉ ଦାତାଙ୍କର ପୁଣ୍ୟ ହଉ ତାଙ୍କର ପିଲାପିଲିଙ୍କର ମଙ୍ଗଳ ହଉ ତାଙ୍କର ବଂଶଗତ ସମସ୍ତେ ଭଲରେ ବୁନିୟାଦ 14 ପୁରୁଷ ତକାତ ସମସ୍ତେ ଖୁସିରେ ବାସ କରନ୍ତୁ ସମସ୍ତେ ଆନନ୍ଦରେ ଚାକିରି ବାକିରି କରନ୍ତୁ କାହାର କିଛି ଅସୁବିଧା ନ ହଉ। ତ ପୁଅ ବି ଭଲରେ ରହୁ ପୁଅ ଭଲରେ ରହୁ ସମସ୍ତେ ଭଲରେ ରହୁ କାହାର କିଛି ଅସୁବିଧା ନ ହଉ। ତମର ସମସ୍ତେ ନାମ ଓମ୍ ଦାତାଙ୍କର ମଙ୍ଗଳ ଅନ୍ନକରା ହରି ବୋଲ ଓମ୍ ଜଗନ୍ନାଥ ସ୍ୱାମୀ ନୟନପଥ ମାମି ଭବ ତୁମେ ପ୍ରଭୁ ଦାତାଙ୍କର ମଙ୍ଗଳ ତାଙ୍କର କୌଣସି ହଁ ପାଉଟି ଅରୁଆ ଚାଉଳ ପକେଇବା ଓମ୍ ତମର ଭଗବାନ ମଙ୍ଗଳ କରନ୍ତୁ। ଉଠିବି ଭାଇ ସବୁ ନେଇ ପଳେଇଗଲା। ଏ ପ୍ରଭୁ ମୁଁ ମନା କରୁଥିଲି ଆକୁ ଡାକିବି କିଛି ଆଉ ନାହିଁ ମାନେ କନା ପଡ଼ି ରହେ କପୁର ଉଡ଼ି ପଳା ଇଏ କପୁର କନା ସବୁ ନେଇ ପଳେଇଛି ଆଉ ସବୁ ତ ନେଇଗଲୁ ଆଉ ରଖିଛୁ କ'ଣ ଏଇ ଗେଣ୍ଡୁଟା। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁକୁତୁ କରିଛି ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଘଣ୍ଟିକୁ ଟିଙ୍ଗ କିନା ବଜାଇ ଦିଅନ୍ତୁ।